ଏଭ୍ରିୱାନ୍ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଗୋଟେ ସୁନ୍ଦର ବ୍ଲଗ୍ଟେ, ଯେଉଁଟା ମା ହିଙ୍ଗୁଳାଙ୍କର ପୀଠ, ଯେଉଁଟା ଗୋପାଳ ପ୍ରସାଦରେ, ଯେଉଁଟା ଆମର ତାଳଚେର ସବ୍ ଡିଭିଜନ୍ରେ ଅଛି, ଅନୁଗୁଳ ଡିଷ୍ଟ୍ରିକ୍ଟର। ତ ସେଇଠି ଆମେ ଯାଇଥିଲୁ ଗୋପାଳ ପ୍ରସାଦ ହିଙ୍ଗୁଳା ମା ଟେମ୍ପଲ। ତ ସେଇଠିର କିଛିଟା କ୍ଲିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଆମର ଆଜି ପୂଜା ଥିଲା, ତ ଆମେ ସମସ୍ତେ ଯାଇଥିଲୁ। ତ ମୁଁ ପୁରା ଭିଜୁଆଲ୍ ଦେଖେଇଛି ମାଆଙ୍କ ମନ୍ଦିର କେମିତି କ'ଣ। ତ ଆପଣମାନେ ଆଶା କରୁଛି ମାଆଙ୍କ କୃପା ଲାଭ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେଉଁମାନେ ଦୂରରେ ରହିଛନ୍ତି ସେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ ମାଆଙ୍କର ଟେମ୍ପଲ୍ଟିକୁ। ଆଉ ଏବେ ତ ବହୁତ ହି ସୁନ୍ଦର, ଆଉ ବିଭିନ୍ନ ପ୍ରକାର ଲାଇଟ୍ ସହିତ ବିଭିନ୍ନ ପ୍ରକାର ସାଜସଜ୍ଜାରେ ମାଆଙ୍କ ମନ୍ଦିର ଏବେ ଚାଲିଛି ବି। ଆମେ ଗଲାବେଳକୁ ବି ଆହୁରି ବହୁତ କିଛି କାମ ବି ଚାଲିଥିଲା। ଏବେ ଆର ଲୋକେସନ୍ଟା ଏମିତି ହେଇସାରିଲାଣି, ଆଉ ମାଆଙ୍କ ମନ୍ଦିର ବହୁତ ସୁନ୍ଦର, ଭିତର ଏଣ୍ଟ୍ରାନ୍ସ ବି ଆପଣ ବହୁତ ବଢ଼ିଆ ପାଇବେ। ତ ଆମେ ବି ଟିକେ ପୂଜା କରିନୁ, ଦେନ୍ ମୁଁ ଆପଣମାନଙ୍କ ସହିତ ପୁଣି ଆଉଥରେ କଥା ହେବି। ତ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ସମ୍ରାମ୍ରାହି ମହିଷାସନା ଇନ୍ଦ୍ରିଗଦାସମାରୁଡ଼ା ବିଷ୍ଣୁ ଗରୁଡ଼ାସନା ମାହେଶ୍ୱରୀ ଉଷାଢ଼ା କୁମାରୀ ଶ୍ରୀବାହନା ଲକ୍ଷ୍ମୀ ପଦ୍ମାସନ ଦେବୀ ପଦ୍ମହସ୍ତା ହରିଜ୍ଞାନ ରୂପଧର ଦେବୀ ଶ୍ରୀ ବୃଷବାହନା ବ୍ରହ୍ମେଶ୍ୱରୁଡ଼ା ସର୍ବଭରଣ ସର୍ବ ସର୍ବପର ସ୍ୱାଭିତରା ଦୀନାଶାୟ ଭକ୍ତନାମହାୟ ଧାରି ସମ୍ରଜିତେ ନମସ୍ତେ ମହାରୌଦ୍ର ମହାଭୋଗ ପରାକ୍ରମୀ ମହାବଳି ମହାସାୟୀ ମହାଭୋଗ ବିନାଶିନୀ ଆହି ମହାଦେବୀଣା ଭୟବର୍ଦ୍ଧିନୀ ପ୍ରସାର ଖାତ ମାନଗିରି ଅଭିଜାମ ଦକ୍ଷିଣାବତରାହି ନଡ଼ିଆ ଖଡ଼ଗଧାରିଣୀ ପ୍ରତ୍ୟୁତ ବାହିନି ବାହିନୀ ମୃଗବାହିନୀ ଉଦିତ ପାତ ପବାରୀ ଦର୍ଶନୀ ଶୋଳଧାରିଣୀ ଉଦ୍ଧ
ଯଦି ଭଲ ଭାବରେ ଆମର ପୂଜା ବି ସରିଗଲା ଆଉ ଆପଣମାନେ ବି ମନ୍ଦିର ଦର୍ଶନ ବି କଲେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖିବେ ଆଉ ଜୟ ମା' ହିଙ୍ଗୁଳା ଲେଖିବାକୁ ଭୁଲିବିନି ଆଉ ନେକ୍ସଟ ଅପଡ଼େଟ୍ରେ ମୁଁ ବହୁତ ଜଲ୍ଦି ଆସୁଛି ତେଣୁ ଏବେ ମୋତେ ବିଦାୟ ଦିଅନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ସେୟାର ଆଉ ଲାଇକ୍ କରିବାକୁ ଭୁଲିବିନି ଆଉ କହିବେ ନିଶ୍ଚୟ।